ଗାଇସ୍ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ ଟ୍ରେଣ୍ଡିଂ ଓଡ଼ିଆକୁ। ତ ମୁଁ ଅବଭିଅସ୍ଲି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓ ପୁଣି ଆସିବ ଷ୍ଟିଫେନ୍ଙ୍କ ଉପରେ। ତ ମୁଁ ଆପଣଙ୍କୁ କହିଥିଲି କି ତାଙ୍କର ପର୍ସନାଲ ଲାଇଫ ଏବଂ ଡିଜିଜ୍ ମୁଁ ଅଲଗା ଅଲଗା ରଖିବି ଏବଂ ତାଙ୍କର ଯେଉଁ ରିସର୍ଚ୍ଚ ରହିଛି, ଷ୍ଟଡି ରହିଛି, ସବୁ ଅଲଗା ଅଲଗା ରଖିବି ବୋଲି। ତ ସେଇଆ କରିକି ହିଁ ମୁଁ ଆଜିର ଭିଡ଼ିଓ ଆଣିଛି ଆପଣଙ୍କର, ତାଙ୍କର ଏତେ ଗୋଟେ ଆଉଟଷ୍ଟାଣ୍ଡିଂ ଲଭ୍ ଷ୍ଟୋରୀ ଉପରେ ରିସର୍ଚ୍ଚ କରିକି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ତାଙ୍କର ଷ୍ଟୋରୀ, ବହୁତ ଇଣ୍ଟରେଷ୍ଟିଂ ଅଛି। ବଟ୍ ଷ୍ଟୋରୀ କହିବା ଆଗରୁ ମୁଁ ଆପଣଙ୍କୁ ଏତିକି ବି କହି ରଖୁଛି କି ତା ଆଗରୁ ମୁଁ ଆପଣଙ୍କୁ ତାଙ୍କର ଲାଇଫର ଛୋଟ ଡିଟେଲ୍ସ, ମାନେ ତାଙ୍କ ବିଗିନିଂର ଲଭ୍ ଷ୍ଟୋରୀ ଯାଏଁର ଛୋଟ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି, କାରଣ ଅଧାରୁ ଷ୍ଟାର୍ଟ କଲେ ମେ ବି ଭଲ ଲାଗିବନି। ତ ଯେଉଁ ଛୋଟ ଡିଟେଲ୍ସ ଅଛି ଆମେ ଦେଖିବା, ଦେନ୍ ତାଙ୍କର ଲଭ୍ ଷ୍ଟୋରୀ ଷ୍ଟାର୍ଟ ହେବ। ଏଣ୍ଡ ଯାଏଁ ଦେଖନ୍ତୁ, ଯଦି ଆପଣ ସତରେ ମୋଟିଭେସନ୍ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ସତରେ ଟ୍ରୁ ଲଭ୍ ବୋଲି ଗୋଟେ ଜିନିଷ ଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି ଆମର ଚ୍ୟାନେଲ, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବେ ହିଁ ତଳେ ଯାଇକି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ସେକେଣ୍ଡ ୱାର୍ଲଡ ୱାର୍ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଟାଇମ୍, ଯେଉଁ ଟାଇମ୍ରେ ଜର୍ମାନୀ କେଉଁ ବି ମୁମେଣ୍ଟରେ ବ୍ରିଟେନ୍ ଉପରେ ବମ୍ ବ୍ଲାଷ୍ଟ କରିବାର ଚାନ୍ସ ଥିଲା। ସେଇ ଟାଇମ୍ରେ ଫ୍ରାଙ୍କ ଏବଂ ଇଜାବେଲ ହକିନ୍ସ ଡିସାଇଡ୍ କଲେ କି ତାଙ୍କର ପ୍ରଥମ ଛୁଆର ଜନ୍ମ କେଉଁ ଗୋଟେ ସେଫ୍ ଜାଗାରେ ହେବା ଦରକାର। ସେଥିପାଇଁ ସେମାନେ ମୁଭ୍ କରିଯାଇଥିଲେ ଇଂଲଣ୍ଡର ଅକ୍ସଫୋର୍ଡ ସହରକୁ, ଯେଉଁଠି ଜନ୍ମ ହୋଇଥିଲେ ଷ୍ଟିଫେନ୍ ହକିଂ 8 January 1942 ମାନେ 8 January 1942। ତାଙ୍କ ମା ଥିଲେ ଜଣେ ହାଉସୱାଇଫ୍ ଏବଂ ବାପା ଥିଲେ ମେଡିକାଲ ରିସର୍ଚର, ଟ୍ରପିକାଲ ଡିଜିଜ୍ରେ ସେ ସ୍ପେଶାଲିଷ୍ଟ ଥିଲେ। ସେ ବି ଚାହୁଁଥିଲେ କି ତାଙ୍କ ପୁଅ ତାଙ୍କ ଭଳି ଜଣେ ଡକ୍ଟର ହୁଅନ୍ତୁ, କିନ୍ତୁ ଫର୍ଷ୍ଟରୁ ହିଁ ଇଣ୍ଟରେଷ୍ଟ ଅଲଗା ଦିଗରେ ଥିଲା ଷ୍ଟିଫେନ୍ଙ୍କର, ତାଙ୍କର ଷ୍ଟାର୍ସ, ସ୍ପେସ୍ ଏବଂ ସାଇନ୍ସ ଉପରେ, ମାନେ ବିଜ୍ଞାନ ଏବଂ ମହାକାଶ ଉପରେ ଥିଲା ଇଣ୍ଟରେଷ୍ଟ। ଲୋକ କୁହନ୍ତି କି ଛୁଆ ଦିନରୁ ହିଁ ଷ୍ଟିଫେନ୍ ବହୁତ ୟୁନିକ୍, ବହୁତ ଅଲଗା ଥିଲେ। ତାଙ୍କୁ ଖାଇବା ଟେବୁଲରେ ରାତିରେ ଡିନର କରିବା ଟାଇମ୍ରେ କଥା ହେବା ବେଶୀ ପସନ୍ଦ ନଥିଲା। ତାଙ୍କୁ ମହୁମାଛିମାନଙ୍କ ସହିତ ଖେଳିବା ବହୁତ ପସନ୍ଦ ଥିଲା, ସେଭଳିଆ ତାଙ୍କୁ ନିଆଁ ଜଳେଇବା ବହୁତ ପସନ୍ଦ ଥିଲା ଗ୍ରୀନ୍ ହାଉସ୍ରେ। ସେଭଳିଆ ଜଣାପଡ଼େ କି ତାଙ୍କ ଜନ୍ମ ହେବା ପରେ ତାଙ୍କ ପରେ ଆଉ ଦୁଇ ଜଣ ଭାଇ ଭଉଣୀ ମଧ୍ୟ ତାଙ୍କର ଜନ୍ମ ହୋଇଥିଲେ 1943 and 1947। ତାପରେ ତାଙ୍କ ବାପା ମା ଆଉ ଗୋଟିଏ ଛୁଆ କୋଳକୁ ନେଇଥିଲେ, ଯେଉଁଟା ହେଇଥିଲା 1956। ତ ଏଇଭଳି ଭାବରେ ଷ୍ଟିଫେନ୍ଙ୍କର ଥିଲେ ଆଉ ତିନି ଜଣ ଭାଇ ଭଉଣୀ। ତାପରେ ଷ୍ଟିଫେନ୍ ଗଲେ ସ୍କୁଲ, ଜଣାପଡ଼େ କି ସେଣ୍ଟ ଏଲବର୍ଣ୍ଣ ସ୍କୁଲରେ ସେ ପାଠ ପଢ଼ିଥିଲେ। ଦେନ୍ ସେ 17 years ଅକ୍ସଫୋର୍ଡ ୟୁନିଭର୍ସିଟି ଗଲେ। ଦେନ୍ ସେ ଆସିଲେ କେମ୍ବ୍ରିଜ ଏବଂ କେମ୍ବ୍ରିଜରେ ହିଁ ଷ୍ଟାର୍ଟ ହେଲା ରିଅଲ ଲାଇଫ୍। ତ ଗ୍ରାଜୁଏସନ୍ ଟାଇମ୍ର ଗୋଟେ ପାର୍ଟିରେ ଦେଖା ହେଲା ଷ୍ଟିଫେନ୍ଙ୍କର ଜେନ୍ଙ୍କ ସହିତ, ତାଙ୍କର ଲେଡ଼ି ଲଭ୍, ତାଙ୍କର ଫର୍ଷ୍ଟ ଲଭ୍। ତ ଧୀରେ ଧୀରେ ଦୁଇ ଜଣ ଯାକର ଏକ ଦୁସରାଙ୍କ ପାଇଁ ଫିଲିଙ୍ଗସ୍ ଆସିଲା, ଦୁଇ ଜଣ ଯାକ ବହୁତ ଖୁସି ଥିଲେ। ବଟ୍ ଖୁସିର ସେଇ ହସ ଆଗରୁ ଷ୍ଟିଫେନ୍ଙ୍କୁ ମିଳିଲା ଆଉ ଗୋଟେ ଖବର, ଯେଉଁଟାକି ସେ 1963 ପୂର୍ବରୁ ପୁରା ଇଗ୍ନୋର କରୁଥିଲେ। ଆଜ୍ଞା ହଁ, ତାଙ୍କ ରୋଗ ମୋଟର ନ୍ୟୁରନ୍ ଡିଜିଜ୍। 1963 ପୂର୍ବରୁ ଯେଉଁ ବି ଛୋଟ ମୋଟ ସିମ୍ପଟମ୍ସ ଥିଲା, ସେସବୁ ଜିନିଷକୁ ଷ୍ଟିଫେନ୍, ତାଙ୍କର ସାଙ୍ଗ ଏବଂ ତାଙ୍କ ପରିବାର ଲୋକ ୱିକ୍ନେସ୍ ଭାବିକି ଇଗ୍ନୋର କରୁଥିଲେ। ବଟ୍ ତାପରେ ଯେତେବେଳେ ଏଇ ଜିନିଷଟା ଜଣାପଡ଼ିଲା କି ତାଙ୍କୁ ହେଇଛି ଏଇ ରୋଗ, ସେ ଭାଙ୍ଗି ପଡ଼ିଥିଲେ। ସେ ଜାଣିପାରୁନଥିଲେ ଏଇ ଜିନିଷକୁ ଫେସ୍ କେମିତି କରିବେ, କାରଣ ତାଙ୍କ ପାଖରେ ଥିଲା ଜମା 2 ବର୍ଷ। ସେଇ 2 ବର୍ଷରେ ଧୀରେ ଧୀରେ ତାଙ୍କ ବଡ଼ିର ସବୁ ପାର୍ଟସ୍ ଡ୍ୟାମେଜ୍ କରିକି ତାଙ୍କୁ ବହୁତ କଷ୍ଟଦାୟକ ମୃତ୍ୟୁ ମିଳିବାର ଥିଲା। ତ ଏଇଭଳିଆ ସମୟରେ ସେ ଚାହୁଁଥିଲେ କି ସେ ଜେନ୍ଙ୍କ ଠାରୁ ଅଲଗା ହେଇଯିବେ। ବଟ୍ ଏଇ ଲଭ୍ ଷ୍ଟୋରିରେ ଜେନ୍ଙ୍କ କ୍ୟାରେକ୍ଟର ବି ଷ୍ଟିଫେନ୍ଙ୍କ ଭଳି ବହୁତ ଷ୍ଟ୍ରଙ୍ଗ। ଜେନ୍ ବି ଏମିତି ନଥିଲେ କି ସେ ଭାଙ୍ଗି ପଡ଼ିବା ଭଳି। ଏଇ ରୋଗର ସତ୍ୟାସତ୍ୟ ଜାଣିଲା ପରେ ଜେନ୍ ନିଜେ ଡିସାଇଡ୍ କଲେ ଏବଂ ଷ୍ଟିଫେନ୍ଙ୍କୁ କହିଲେ କି ଏଇ ଯେଉଁ 2 ବର୍ଷ ଆମ ପାଖରେ ଅଛି, ଆମେ ସାଥିରେ ମିଶିକି ଏ ରୋଗ ସହିତ ଲଢ଼ିବା, ଆମେ ଏକାଠି ରହିବା, ତେଣିକି ଯାହା ବି ହେଇଯାଉ ଆମେ ହାର ମାନିବାନି। ଆଜ୍ଞା ହଁ, ଏଇଠି ହିଁ ଥିଲା ତାଙ୍କ ଲାଇଫ୍ର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଗୋଟେ ପଟେ ରୋଗ ଯେଉଁଟା ତାଙ୍କ ପାଖରେ 2 ବର୍ଷର ସମୟ ଛାଡ଼ିଛି, ଏବଂ ଆଉ ଗୋଟେ ପଟେ ତାଙ୍କର ପ୍ରେମ, ଯିଏ ଏଇ 2 ବର୍ଷ ମଧ୍ୟ ତାଙ୍କ ସାଥ ଛାଡ଼ିବାକୁ ତୟାର ନଥିଲା। ଏଇ ଜିନିଷ ପାଇଁ ଷ୍ଟିଫେନ୍ ମୋଟିଭେଟ୍ ହେଇଥିଲେ,
ଏବଂ ତାଙ୍କର ଏନ୍ଗେଜମେଣ୍ଟ ହେଲା ପରେ ସେ ନିଜେ ଏଇ ଜିନିଷ କନଫର୍ମ କରିଥିଲେ ଏବଂ ଏ ଜିନିଷ ସମସ୍ତଙ୍କୁ କହିଥିଲେ କି ଜେନ୍ ତାଙ୍କ ଲାଇଫ୍ରେ ଗୋଟେ ମୋଟିଭେସନ୍ ବନିକି ଆସିଛନ୍ତି, ଯେଉଁ ମୋଟିଭେସନ୍ ଯୋଗୁଁ ସେ ଡିସାଇଡ଼୍ କଲେ କି ମୁଁ ହାର ମାନିବିନି, ମୁଁ ମୋ ଲାଇଫ୍କୁ ଏଇ 2 ବର୍ଷ ପାଇଁ ସାଇନ୍ସକୁ ପୁରା ଡେଡିକେଟ୍ କରିବି, ମୋତେ ଯେଉଁ ଜିନିଷ ପସନ୍ଦ ସେଇ ଜିନିଷରେ ମୁଁ ଏତେ ଆଗକୁ ଯିବି ଏବଂ ଆମ ଦୁନିଆକୁ ଗୋଟେ ନିଜର ପରିଚୟ ଦେବି। ତ ଏଇ ଜିନିଷ ହେଇବି ଗଲା, ଆପଣମାନେ ଆଉ ଆମେମାନେ ସମସ୍ତେ ଜାଣିଛେ କି ସେ କେତେ ଫେମସ୍ ତାଙ୍କ ସାଇନ୍ସ, ତାଙ୍କ ରିସର୍ଚ୍ଚ ଏବଂ ତାଙ୍କ ଇକ୍ୱେସନ୍କୁ ନେଇକି। ତ ଫାଇନାଲି July 14, 1965 ମାନେ July 14, 1965 ତାଙ୍କର ମ୍ୟାରେଜ୍ ହେଲା ଜେନ୍ଙ୍କ ସହିତ। ତ ତାଙ୍କର ମ୍ୟାରେଜ୍ ପରେ ପରେ ତାଙ୍କର ଡିଜିଜ୍ର ଆହୁରି ସିମ୍ପଟମ୍ସ ବଢ଼ିବାକୁ ଲାଗିଥିଲା, ଯେମିତିକି ସେ ଚାଲିପାରୁନଥିଲେ, ତାଙ୍କୁ ଗୋଟେ ସାହାରା ଦରକାର ପଡ଼ୁଥିଲା, ଗୋଟେ ବାଡ଼ି ଦରକାର ପଡ଼ୁଥିଲା ତାଙ୍କ ସାହାରା ପାଇଁ। ତ ଏଭଳିଆ ସିଚୁଏସନ୍ରେ ଜେନ୍ଙ୍କର ଡିଗ୍ରୀ କମ୍ପ୍ଲିଟ୍ କରିବା ପାଇଁ ସେମାନେ କେତେ ଟାଇମ୍ ଯାଏଁ ଲଣ୍ଡନରେ ରହିଲେ ଏବଂ ତାପରେ ସେମାନେ ୟୁନାଇଟେଡ୍ ଷ୍ଟେଟ୍ସକୁ ଚାଲିଯାଇଥିଲେ, କାରଣ ରହିଥିଲା ଷ୍ଟିଫେନ୍ଙ୍କର କନଫରେନ୍ସେସ୍ ଆଉ ତାଙ୍କର ଫିଜିକ୍ସ ରିଲେଟେଡ଼୍ ଭିଜିଟ୍ସ। ତ ଏତେ ଡିଫିକଲ୍ଟ ସିଚୁଏସନ୍ରେ ଜେନ୍ ଏଇ ସବୁ ବାହାଘର ପରେ ନିଜେ ହ୍ୟାଣ୍ଡେଲ୍ କରେ ତାଙ୍କ ପଢ଼ା ସହିତ ଷ୍ଟିଫେନ୍ଙ୍କର ଦେହର ଏଇଭଳିଆ ଅବସ୍ଥା। ତ ଯେଉଁ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଏବଂ ଥିଓରିଟିକାଲ୍ ଫିଜିକ୍ସରେ ଷ୍ଟିଫେନ୍ ନିଜର 100% ଦେବାକୁ ଚେଷ୍ଟା କରୁଥିଲେ, ସେଇ ଟାଇମ୍ରେ ଜେନ୍ ମଧ୍ୟ ତାଙ୍କର ସେତିକି ସହାୟକ ବଞ୍ଚନ୍ତି। ତାଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବହୁତ କଷ୍ଟଦାୟକ ଥିଲା, କିନ୍ତୁ ଜଣେ ସ୍ତ୍ରୀ ହୋଇକି, ଏକୁଟିଆ ମହିଳା ହୋଇକି ମଧ୍ୟ ଏହିସବୁ ଜିନିଷରେ ଜେନ୍ ହାର ମାନିନାହାନ୍ତି। ତ ଫାଇନାଲି 1967 ତାଙ୍କର ଫର୍ଷ୍ଟ ଛୁଆ ହେଲା, ତାଙ୍କର ପ୍ରଥମ ପୁଅ ହେଲା, ଯାହାଙ୍କ ନାଁ ଥିଲା ରୋବର୍ଟ। ନେକ୍ସଟ ହେଲା 1970 ଗୋଟିଏ ଝିଅ, ଯାହାଙ୍କ ନାଁ ରହିଲା ଲୁସି। ସେଇଭଳି ଭାବରେ ତାଙ୍କର ତୃତୀୟ ସନ୍ତାନ ହେଲା 1979 April। ତ ତାପରେ 3 ଛୁଆଙ୍କ ସହିତ ଯେଉଁ ଧୀରେ ଧୀରେ ଷ୍ଟିଫେନ୍ଙ୍କର ଦେହର ଅବସ୍ଥା ଆହୁରି ଖରାପ ହେବାକୁ ଲାଗୁଥିଲା, ସେ 1977 ତକ୍ ତାଙ୍କର ଦେହ ବହୁତ ଖରାପ ହୋଇଯାଇଥିଲା। ଆପଣ ଯଦି ଜାଣିନାହାନ୍ତି ମୁଁ କହିରଖିବି, 1967 ଫାଇନାଲି ତାଙ୍କୁ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିଥିଲା, ସେ ମୁଭ୍ କରିବା ଲାୟକ ନଥିଲେ। 1970 to 1971 ବେଳକୁ ତାଙ୍କୁ ନିଜେ ଖାଇବା ଏବଂ ବେଡ୍ରୁ ନିଜେ ଉଠିବା ବହୁତ କଷ୍ଟଦାୟକ ହେଇଯାଇଥିଲା, ସେ ନିଜେ ଏଇସବୁ ଜିନିଷ ଆଉ କରିପାରିଲେନି, ସେଥିପାଇଁ ତାଙ୍କୁ ଦରକାର ପଡ଼ିଥିଲେ ଆସିଷ୍ଟାନ୍ସ। ତ ଏଇସବୁ ଜିନିଷକୁ ଆଖିରେ ରଖି ଲାଗିଲା ତାଙ୍କ ସ୍ତ୍ରୀଙ୍କୁ କି ଏସବୁ ଜିନିଷ ଏବେ ହାତରୁ ବାହାରି ଗଲାଣି, ଏତେ ଜିନିଷ ସେ ନିଜେ ହ୍ୟାଣ୍ଡେଲ୍ କରିପାରିବେନି। ତ ଫାଇନାଲି ସେ ଷ୍ଟିଫେନ୍ଙ୍କୁ ରିକ୍ୱେଷ୍ଟ କରିଥିଲେ କି ଜଣେ ଗ୍ରାଜୁଏଟ୍ ୟା ଫିର୍ ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟ କାହାକୁ ଆଣିକି ତାଙ୍କ ପାଖରେ ରଖିବା ପାଇଁ, ତାକି ସେ ତାଙ୍କର ଠିକ୍ସେ ଦେଖାରେଖା କରିପାରିବେ, ତାଙ୍କର ଦେହର ଅବସ୍ଥା ଠିକ୍ସେ ନିଜ କଣ୍ଟ୍ରୋଲରେ ରଖିପାରିବେ। ତ ଏଇ ପ୍ରପୋଜାଲରେ ଷ୍ଟିଫେନ୍ ଫାଇନାଲି ହଁ ମଧ୍ୟ କଲେ ଏବଂ ଜଣାପଡ଼େ କି ତାଙ୍କର ଜଣେ ଷ୍ଟୁଡେଣ୍ଟ, ଯିଏ ଫର୍ଷ୍ଟ ଷ୍ଟୁଡେଣ୍ଟ ଥିଲେ ରନଲ୍ଡସ୍, ସିଏ ଥିଲେ ତାଙ୍କର ଦାୟିତ୍ୱରେ। ତ ତାପରେ 1975 ଷ୍ଟିଫେନ୍ ରିଟର୍ନ କରିଗଲେ କେମ୍ବ୍ରିଜକୁ ଆଜ୍ ଅ ରିଡର୍। ତ ଯେହେତୁ ଜେନ୍ଙ୍କର ରେସ୍ପନ୍ସିବିଲିଟି ଏବେ କମ୍ ହୋଇଯାଇଥିଲା, ତ ସେ ଧୀରେ ଧୀରେ ନିଜର ଥେସିସ୍ ଉପରେ ମଧ୍ୟ ଧ୍ୟାନ ଦେଲେ ଏବଂ ତାଙ୍କର ଯେଉଁ ହବି ଥିଲା ସିଙ୍ଗିଂ, ତା ଉପରେ ସେ ମଧ୍ୟ ଇଣ୍ଟରେଷ୍ଟ ଆଣିଥିଲେ। ତାଙ୍କ ହବିରେ ତାଙ୍କର ସାଥ ଦେବା ପାଇଁ ତାଙ୍କୁ ଜଣେ ମିଳିଯାଇଥିଲେ ସାଥୀ 1977 ଯାହାର ନାଁ ଥିଲା ହେଲିୟର୍ ଜନ୍ସ। ତ ତାପରେ ଜଣାପଡ଼େ କି 1980 ବେଳକୁ ଧୀରେ ଧୀରେ ହେଲିୟର୍ ଜନ୍ସ ଏବଂ ଜେନ୍ଙ୍କର ଏକ ଦୁସରେଙ୍କ ପାଇଁ ଟିକେ ଫିଲିଙ୍ଗସ୍ ଆସିଯାଇଥିଲା। ତ ସେଇଭଳିଆ ଭାବରେ ଯେଉଁ ହକିଙ୍ଗସ୍ଙ୍କର ଦେହର ଯେଉଁମାନେ ସବୁ କେୟାର ନେଉଥିଲେ, ତ ଜଣେ ନର୍ସ ସେତେବେଳେ ତାଙ୍କୁ ଆପଏଣ୍ଟ କରିବାକୁ ପଡ଼ିଯାଇଥିଲା ତାଙ୍କର ଦେଖାରେଖା ପାଇଁ, କାରଣ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥିଲା, ତାଙ୍କର ଧୀରେ ଧୀରେ ଥ୍ରୋଟ୍ ଇନ୍ଫେକ୍ସନ୍ ହେବାକୁ ଯାଉଥିଲା। ତ ଏଇଭଳିଆ ସିଚୁଏସନ୍ରେ 1980 ଲାଷ୍ଟ ଆଡ଼କୁ ହକିନ୍ସ ମଧ୍ୟ ପ୍ରେମରେ ପଡ଼ିଯାଇଥିଲେ ଆଉ ଜଣେ ଲେଡ଼ିଙ୍କ ସହିତ, ତାଙ୍କର ଯିଏ ନର୍ସ ଥିଲେ ତାଙ୍କ ସହିତ, ଯାହାଙ୍କର ନାଁ ଥିଲା ଏଲେନ୍ ମେଇସନ୍। ତ ମେଇସନ୍ ଯେଉଁ ଥିଲେ, ତ ତାଙ୍କ ସହିତ ତାଙ୍କର ଟିକେ ରିଲେସନ୍ ଆସିବା ପରେ 1990 ଫାଇନାଲି ଷ୍ଟିଫେନ୍ ତାଙ୍କ ଫ୍ୟାମିଲିଠୁ ବହୁତ ଅଲଗା ହୋଇଗଲେ। 1995 ସେ ଡିଭୋର୍ସ ନେଇଗଲେ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ସହିତ ଜେନ୍ଙ୍କ ସହିତ, ଆଉ ମ୍ୟାରେଜ୍ କରିଥିଲେ ତାଙ୍କର ଯେଉଁ ସେକେଣ୍ଡ ଯିଏ ଥିଲେ ମେଇସନ୍ଙ୍କୁ। ତ ଏଇଭଳିଆ ସିଚୁଏସନ୍ରେ 2000 ଯେତେବେଳେ ହେଲା, ତ 2000 to 2005 ଯାଏଁ ତାଙ୍କର ଫ୍ୟାମିଲି ତାଙ୍କଠୁ ବହୁତ ଦୂରରେ ରହିଯାଇଥିଲା, ଜଷ୍ଟ ବିକଜ୍ ଅଫ୍ ମେଇସନ୍, କାରଣ ତାଙ୍କୁ କେହି ପସନ୍ଦ କରୁନଥିଲେ ଆଉ ପସନ୍ଦ ନ କରିବାର ରିଜନ୍ ମଧ୍ୟ ଥିଲା। ଧୀରେ ଧୀରେ ଜଣାପଡ଼ୁଥିଲା କି ମେଇସନ୍ ତାଙ୍କ ଉପରେ ଫିଜିକାଲି ଏବଂ ମେଣ୍ଟାଲି ହାରାସ୍ କରୁଥିଲେ, ତାଙ୍କୁ ଆବ୍ୟୁଜ୍ କରୁଥିଲେ। ଆମର
ଯେଉଁ ଷ୍ଟିଫେନ୍ ରହିଛନ୍ତି ତାଙ୍କୁ ଇଭେନ୍ ଏମିତି ବି ଶୁଣିବାକୁ ମିଳେ କି ତାଙ୍କର ନିଜ ଲୋକମାନେ କୁହନ୍ତି କି ମେସନ୍ ବସ୍ ତାଙ୍କ ସହିତ ପଇସା ପାଇଁ ମ୍ୟାରେଜ୍ କରିଥିଲେ, ସିଏ ତାଙ୍କୁ ବହୁତ କଷ୍ଟ ଦେଉଥିଲେ, ଯେମିତିକି ଖରାରେ ନେଇକି ଗାର୍ଡେନ୍ରେ ଛାଡ଼ିଦେବା ଏବଂ ତାଙ୍କୁ ୟୁରିନେସନ୍ର ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେତେବେଳେ ସେ ଯେଉଁ ବଟଲ୍ ମାଗୁଥିଲେ ସେସବୁ ଜିନିଷ ନଦେବା, ତାଙ୍କୁ ବହୁତ ହଇରାଣ କରିବା। ତ ଏଇଭଳିଆ ଜିନିଷ ଆଗକୁ ଆସିଲା ପରେ ଯେତେବେଳେ ଲୋକ ଇନଭେଷ୍ଟିଗେଟ୍ କଲେ, ପୋଲିସ ଇନଭେଷ୍ଟିଗେଟ୍ କଲେ ଏଇ କେସ୍କୁ ନେଇକି ଏବଂ ପଚାରିଲେ ଷ୍ଟିଫେନ୍କୁ କି ତାଙ୍କ ନାଁରେ ଗୋଟିଏ ଏଫ୍ଆଇଆର୍ ଦେବା ପାଇଁ, ବଟ୍ ଷ୍ଟିଫେନ୍ ଏତେ ଭଲ ଥିଲେ ଏତେ ସବୁ ପରେ ମଧ୍ୟ ସେ ଏଫ୍ଆଇଆର୍ ଦେଇନଥିଲେ। ତ ଫାଇନାଲି 2006ରେ ତାଙ୍କର ଗୋଟେ ସ୍ମୁଥ୍ ଡିଭୋର୍ସ ହୋଇଥିଲା ଆଉ ପୁଣି ଜେନ୍ ତାଙ୍କ ଲାଇଫ୍ରେ ୱାପସ୍ ଆସିଯାଇଥିଲେ। ତ ଧୀରେ ଧୀରେ 2006ରୁ 2007 ବେଳକୁ ବର୍ଷଟେ ମଧ୍ୟରେ ସବୁ ଠିକ୍ ହୋଇଯାଇଥିଲା, ଜେନ୍ ପୁଣି ତାଙ୍କ ଲାଇଫ୍ରେ ଆସିଯାଇଥିଲେ। ଏବଂ 2014ରେ ଗୋଟେ ମୁଭି ରିଲିଜ୍ ହେଲା ତାଙ୍କର ଏହି ଲଭ୍ ଷ୍ଟୋରି ଉପରେ, ଯାହାର ନାଁ ରହିଲା ଥିଓରି ଅଫ୍ ଏଭ୍ରିଥିଙ୍ଗ। ତ ସ୍ଲାଇଡ଼୍ରେ କେତେ ଗୁଡ଼ିଏ ଫଟୋ, ରୋମାଣ୍ଟିକ୍ ଫଟୋଜ୍ ଏମିତି ଅଛି ଯେଉଁଟା ଆପଣ ଦେଖୁଥିବେ ଏବଂ ଆପଣ ଫିଲ୍ କରିପାରୁଥିବେ କି ଏଥିରେ ଷ୍ଟିଫେନ୍ ନାହାନ୍ତି। ତ ସେଇଟା ଆକ୍ଚୁଆଲି ତାଙ୍କ ମୁଭିର ଫଟୋଜ୍, ମୁଭି ରହିଛି ବହୁତ ଇଣ୍ଟରେଷ୍ଟିଂ, ବଟ୍ ଏତେ ଡିଟେଲ୍ସ ଏଥିରେ ଦିଆ ହେଇନି, ମୁଁ ଆପଣଙ୍କୁ ଟ୍ରାଏ କରିଛି ସବୁ ଡିଟେଲ୍ସ ଦେବା ପାଇଁ। ବଟ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଦେନ୍ ଡେଫିନେଟ୍ଲି ୟୁ ମଷ୍ଟ ୱାଚ୍ ଦିସ୍ ମୁଭି, କାରଣ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଉତ୍ତାର ଛଡ଼ା ଭାସିବା ପରେ ଯଦି ବି ସେମାନେ କିଛି ଟାଇମ୍ ପାଇଁ ଏକ ଦୁସରେଠୁ ଅଲଗା ହେଇଯାଇଛନ୍ତି, ସେମାନେ ଏକାଠି ବି ହେଇଛନ୍ତି ଆଟ୍ ଦ ଏଣ୍ଡ। ଏବଂ ମୁଭିରେ ବି ସେ ଜିନିଷ ବହୁତ ବ୍ୟୁଟିଫୁଲି ଦେଖା ହେଇଛି କି ଏଣ୍ଡରେ ନିଜେ ଷ୍ଟିଫେନ୍ କହୁଛନ୍ତି ଲୁକ୍ ହ୍ୱାଟ୍ ୱି ହାଭ୍ ମେଡ୍, କାରଣ ତାଙ୍କର ଯେଉଁ ତିନି ଜଣ ଛୁଆ ଥିଲେ ଆପଣ ଯଦି ଜାଣିନାହାନ୍ତି ମୁଁ କହିରଖିବି, ତାଙ୍କର ଯେଉଁ ଝିଅ ଥିଲେ ଲୁସି ତାଙ୍କ ସହିତ ମିଶିକି ସେ ରିସର୍ଚ୍ଚ ବି କରିଛନ୍ତି ଆଉ ତାଙ୍କର ବହି ବି ଗୋଟେ ଆଉଟ୍ ହେଇଛି। ସେ ବହିର ମଧ୍ୟ ମୁଁ ଆଇ ଥିଙ୍କ୍ ଆମର ସ୍ଲାଇଡ଼୍ରେ ଥିବା ଆପଣ ଦେଖିପାରୁଥିବେ। ଆଉ ଆଜ୍ ଅ ବେଷ୍ଟ ଥିଙ୍ଗ, ଯେଉଁ ଲୋକମାନେ ଭାବନ୍ତି କି ୱିମେନ୍ ମାନେ ବହୁତ ୱିକ୍, ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥାନ୍ତି, ଦେନ୍ ଜେନ୍ ଜଣେ ଏମିତି ପ୍ରୁଫ୍ ଏଇ କେସ୍ରେ, କାରଣ ଷ୍ଟିଫେନ୍ଙ୍କଠୁ ବେଶୀ ଜେନ୍ ଥିଲେ ଶ୍ୟୋର୍, ଜେନ୍ ଥିଲେ କନ୍ଫିଡେଣ୍ଟ ତାଙ୍କୁ ନେଇକି। ସେଥିପାଇଁ ଯେତେବେଳେ ତାଙ୍କର ଫାଇନାଲି 1985ରେ ତାଙ୍କର ଲାଷ୍ଟ ଚାନ୍ସ ଥିଲା, ମେ ବି ସେତେବେଳେ ଏଇଟା ବି ହେଇପାରିଥାନ୍ତା କି ଷ୍ଟିଫେନ୍ ଆଉ ରହିନଥାନ୍ତେ, କାରଣ ଡକ୍ଟର ଅଲରେଡ଼ି ଜେନ୍କୁ କହିଦେଇଥିଲେ କି ତାଙ୍କ ଦେହ ଏତେ ଖରାପ ହେଇସାରିଲାଣି ତ ତାଙ୍କୁ ଆଉ ବଞ୍ଚିବା କଥା ନାହିଁ, ତାଙ୍କୁ ମାରି ଦିଆଯାଉ, ବେଟର ରହିବ। ତାଙ୍କର ଯେଉଁ ଭେଣ୍ଟିଲେଟର ରହିଛି, ତାଙ୍କର ଯେଉଁ ଅକ୍ସିଜେନ୍ ମାସ୍କ ରହିଛି, ତାକୁ କାଢ଼ିଦେଲେ ସେ ମେ ବି ବେଟର ମରିବେ, ଦେନ୍ ପରେ ତାଙ୍କୁ ମେ ବି ବହୁତ ପ୍ରୋବ୍ଲେମ୍ ହେବ। ବଟ୍ ଏଇଭଳିଆ ସିଚୁଏସନ୍ରେ ଯଦି ସେ ବଞ୍ଚିଥାନ୍ତେ ତ ଜେନ୍କୁ ଆହୁରି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାନ୍ତା, କାରଣ ତାଙ୍କର ବି ଏଜ୍ ବଢ଼ୁଥିଲା। ଫିର୍ ବି ସେ ଗିଭ୍ ଅପ୍ କରିନଥିଲେ, ସେ ତାଙ୍କ ସେବା କରିବା ପାଇଁ ରେଡ଼ି ଥିଲେ ଏବଂ ସେ କହିଲେ କି ଯାହା ବି ହେଇଯାଏ ନା କାହିଁକି ମୋତେ ଷ୍ଟିଫେନ୍ ବଞ୍ଚିବା ଦରକାର, ତାଙ୍କର ଜୀବନଟା ମୋତେ ଦରକାର, ତ ଯାହା ବି ହଉ। ତ ଫାଇନାଲି ଡକ୍ଟର୍ସ ଡିସାଇଡ଼୍ କଲେ କି ତାଙ୍କର ଯେଉଁ ଗଳାରେ ଅପରେସନ୍ କରାଗଲା ଏବଂ ସେ ଟୋଟାଲି ତାପରେ ଆଉ କିଛି କହିପାରୁନଥିଲେ, ହଁ ତା ପୂର୍ବରୁ ସେ ରୋଗ ଯୋଗୁଁ ସେ କିଛି କ୍ଲିଅରଲି କହିପାରୁନଥିଲେ, ବଟ୍ ଏଇ ସିଚୁଏସନ୍ ପରେ ତାଙ୍କର ଏଇ ଅପରେସନ୍ ପରେ ସେ ଟୋଟାଲି କିଛି କହିପାରିଲେନି। ତ ଯାହା ବି ହଉ, ସେଥିପାଇଁ ସଫ୍ଟୱେୟାର ଡେଭଲପର୍ସ ବହୁତ ଭଲ ସିଷ୍ଟମ୍ ତାଙ୍କ ପାଇଁ ଆଣିଦେଲେ କି ଯେଉଁ ଟେକ୍ସଟ୍ ଟୁ ସ୍ପିଚ୍ ବାଲା ଜିନିଷ ଅଛି, ସେ ଜିନିଷ ଉପରେ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇଭଳିଆ ଜିନିଷ ପରେ ତାଙ୍କର କହିବା ପସିବଲ୍ ନଥିଲା, ବଟ୍ ସେ ବଞ୍ଚି ରହିଲା ଏବଂ ସେ ଆମ ଲାଇଫ୍କୁ, ସାଇନ୍ସକୁ, ଫିଜିକ୍ସକୁ, ମ୍ୟାଥ୍ସକୁ ଏତେ ତାଙ୍କର ଯେଉଁ ଡେଡିକେସନ୍ ରହିଛି ଆପଣ ଜାଣିପାରୁଥିବେ ଏବେ ଯଦି ଆପଣ ସାଇନ୍ସ ଲଭର ଜଣେ, ଯଦି ଜାଣିନାହାନ୍ତି ତ ମୋଷ୍ଟ ଆପଣ ଭିଡ଼ିଓଜ୍ ଦେଖିପାରିବେ, ଆହୁରି ଭିଡ଼ିଓଜ୍ ଆଗକୁ ଆସୁଛି। ତ ଏଇଭଳିଆ ସିଚୁଏସନ୍ରେ ଜେନ୍ ଗୋଟେ ଏତେ ଭଲ ମିସାଲ ଦେଇଛନ୍ତି ଭଲ ପାଇବାର ଏବଂ ଜଣେ ନାରୀ ହେବାର, ତ ଆପଣ ସେଇଟା ଦେଖିପାରିବେ ଏବଂ ଜାଣିପାରିବେ। ତ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, କାରଣ ତାଙ୍କ ସ୍ତ୍ରୀ ଲେଖିଥିବା ବହିରୁ ଏଇ ମୁଭି ଆସିଛି, ଯାହାର ନାଁ ଥିଲା ଟ୍ରାଭେଲିଂ ଟୁ ଇନଫିନିଟି ମାଇ ଲାଇଫ୍ ୱିଥ୍ ଷ୍ଟିଫେନ୍ ହକିନ୍ସ। ଏବଂ ତା ସହିତ ସତରେ ଦେଖିବାକୁ ଗଲେ ଜୀବନ ଯୁଦ୍ଧରେ ଦୁଇ ଜଣଙ୍କ ହାର ମାନି ଯାଇନାହାନ୍ତି, ଜୀବନରେ ଏତେ ସାରା ପ୍ରୋବ୍ଲେମ୍ ଆସିଲା ପରେ ତାଙ୍କର ଲାଇଫ୍ ପାର୍ଟନର ଟୋଟାଲି ଆପଣ କହିପାରିବେ ଟୋଟାଲି ପାରାଲାଇଜ୍ଡ ହେଲା ପରେ ମଧ୍ୟ ସେମାନେ ଗିଭ୍ ଅପ୍ କରିନାହାନ୍ତି। କହିବାକୁ ଗଲେ ଜଣେ ଜିତା ଜାଗତା ଡେଡ୍ ବଡି ଥିଲେ ଷ୍ଟିଫେନ୍, ବଟ୍ ସେଇଭଳିଆ ସିଚୁଏସନ୍ରେ ମଧ୍ୟ ଜେନ୍ ତାଙ୍କର ସାଥ୍ ଛାଡ଼ିନାହାନ୍ତି, ଇଭେନ୍ ଏବେ ବି ସେମାନେ ଏକାଠି ହେଇଯାଇଛନ୍ତି। ତ ଯଦି ଆପଣ ଜଣେ ଲଭର୍, ଯଦି ଆପଣଙ୍କୁ ଏହି ଷ୍ଟୋରି ଭଲ ଲାଗିଛି, ଯଦି ଆପଣଙ୍କୁ ସତରେ ଫିଲ୍ ହେଇଛି କି ଟ୍ରୁ ଲଭ୍ ଡଜ୍ ଏକ୍ଜିଷ୍ଟ, ଦେନ୍ ପ୍ଲିଜ୍ ଏ ଭିଡ଼ିଓ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ଏଇ ଭିଡ଼ିଓ ସେଇ ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଯେଉଁମାନଙ୍କୁ ଲାଗେ କି ନାରୀ ବହୁତ ୱିକ୍, ସ୍ତ୍ରୀ ଲୋକମାନେ ବହୁତ ୱିକ୍, ସେମାନଙ୍କୁ ବି ଏ ଭିଡ଼ିଓ ଦେଖିବା ଦରକାର, କାରଣ ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି ସିଏ ହେଉଛନ୍ତି ଗୋଟେ ବହୁତ ବଡ଼ ପ୍ରୁଫ୍ ଏଇ ଜିନିଷର।
ତ ନେକ୍ସଟ ଜିନିଷ ହେଲା, ଯଦି ଲୋକଙ୍କୁ ଲାଗୁଛି କି ଟ୍ରୁ ଲଭ୍ ବୋଲି କିଛି ଜିନିଷ ନାହିଁ, ସବୁ ରିଲେସନ୍ ପଇସା ପାଇଁ ନେଇକି ରହିଥାଏ, ସବୁ ରିଲେସନ୍ର କିଛି ଗୋଟେ ରିଜନ୍ ଥାଏ, ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅନ୍କଣ୍ଡିସନାଲ୍ ଲଭ୍ ଷ୍ଟୋରି। ତ ଆଇ ୱିଶ୍ କି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଓବିଅସ୍ଲି ଏଣ୍ଡ ତାକୁ ଦେଖିଲେଣି, ତ ଥ୍ୟାଙ୍କ ୟୁ ସୋ ମଚ୍, ଆପଣ ଏତେ ନିଜର ବହୁମୂଲ୍ୟ ଟାଇମ୍ ଦେଇଛନ୍ତି। ସେୟାର କରନ୍ତୁ ଏଇ ଭିଡ଼ିଓକୁ, ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଣିକି ଦେଉଛି। ସେ ଭିଡ଼ିଓର ଏଣ୍ଡରେ ମୁଁ ଟ୍ରାଏ କରିବି, ଯଦି ନେକ୍ସଟ ଭିଡ଼ିଓ ବନିଯାଇଥିବ ତ ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେବା ପାଇଁ, ବଟ୍ ଯଦି ଦିଆ ହେଇନି ତ ୱେଟ୍ କରନ୍ତୁ, ଏବଂ ମୁଁ କହିବି ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଅପଡେଟ୍ସ ଡାଇରେକ୍ଟଲି ନୋଟିଫିକେସନ୍ ମିଳିଯିବ ୟୁଟ୍ୟୁବରେ ଆମର ଚ୍ୟାନେଲ୍ ଥ୍ରୁରୁ। ତ ଠିକ୍ ଅଛି, ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ, ତା ସହିତ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଷ୍ଟୋରି, ଏବଂ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ମଧ୍ୟ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ଜୟ ଜଗନ୍ନାଥ।